हेलो फ्रेंड्स, वेलकम टू माय चैनल सिनेमा खबर रख नजर। तो फ्रेंड आज वीडियो रे आमे जानिबा हॉलीवुड रो टॉप 5 हाईएस्ट पेड एक्टर जे गोटे फिल्म पई केते टंका नै थांती। तो फ्रेंड एही लिस्ट रो टॉप 5 रे अछंती हॉलीवुड रो चॉकलेट बॉय तन्मय महांती अर्थात बाबूशान महांती। अनेक ओडिया फिल्म रे निजर जलवा देखैछंती बाबूशान। केवल जे बाबूशान अभिनय करंती ताहा नुहे, बरं जने भलो सिंगर भाबे मध्य से घरे घरे परिचित। तेबे बाबूशान हेउचंती हॉलीवुड रो मोस्ट पॉपुलर हैंडसम एक्टर। रिपोर्ट अनुसार बाबूशान गोटे फिल्म पिछा 10 लाख टंका चार्ज करथांती। सेहिपरि टॉप 4 रे आछंती समस्तଙ୍କର ଛୋଟ ବେଳର ହିରୋ ସିଦ୍ଧାନ୍ତ ମହାପାତ୍ର। କେବଳ ଯେ ଓଡ଼ିଶା ତାହା ନୁହେଁ, ବେଙ୍ଗଲୀ ଫିଲ୍ମରେ ବି ନିଜର ପରାକାଷ୍ଠା ଦେଖେଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ବୟସାଧିକ କାରଣରୁ ହିରୋ ସିନା ନାହାନ୍ତି, ହେଲେ ସିଦ୍ଧାନ୍ତଙ୍କ ଚାର୍ମ ଏବେ ଯାଏଁ ହଲିଉଡ ଇଣ୍ଡଷ୍ଟ୍ରିରୁ କମିନି। ତେବେ ପ୍ରତି ଫିଲ୍ମ ପିଛା 10 ଲକ୍ଷ ଚାର୍ଜ କରୁଥିବା ସିଦ୍ଧାନ୍ତ କିଛି ସିରିଏଲରେ ବି ନଜର ଆସିଥିଲେ। ତେବେ ରିପୋର୍ଟ ଅନୁସାରେ ଫିଲ୍ମ ରଘୁପତି ରାଘବ ରାଜାରାମ ପାଇଁ ସିଦ୍ଧାନ୍ତ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ସେହିପରି ଟପ୍ 3 ରେ ଆସୁଛନ୍ତି ହଲିଉଡ ଆକ୍ଟର ସବ୍ୟସାଚୀ ମିଶ୍ର। ହଲିଉଡ ଇଣ୍ଡଷ୍ଟ୍ରିର ଜଣେ ପପୁଲାର ଚେହେରା। କୋଭିଡ-19 ସମୟରେ ଅନେକ ସୋସିଆଲ ୱାର୍କ କରି ବେଶ ପ୍ରଶଂସା ସାଉଣ୍ଟିଛନ୍ତି ସବ୍ୟସାଚୀ। ରିପୋର୍ଟ ଅନୁସାରେ ପ୍ରତି ଫିଲ୍ମ ପିଛା ସବ୍ୟ ମିଶ୍ର 10 ଲକ୍ଷ ଟଙ୍କା ଚାର୍ଜ କରୁଥିବା ବେଳେ ଖବର ଅନୁସାରେ ପିଲାଟା ବିଗିଡିଗଲା ପାଇଁ ପ୍ରାୟ 13 ଲକ୍ଷ ଟଙ୍କା ଚାର୍ଜ କରିଥିଲେ। ଆଉ ଏବେ ଫ୍ୟାନ୍ସ ମାନେ ତାଙ୍କ ଅପକମିଂ ରାଣ୍ଡି ପୁଅ ଅନନ୍ତା ପାଇଁ ଚାତକ ପରି ଅପେକ୍ଷା କରି ବସିଛନ୍ତି। ସେହିପରି ଟପ୍ 2 ରେ ଆସୁଛନ୍ତି ହଲିଉଡର ଡ୍ୟାସିଂ ହିରୋ ଅରିନ୍ଦମ ରୟ। କିଛି ଦିନ ଫିଲ୍ମ ଦୁନିଆରୁ ଦୂରେଇ ରହିବା ପରେ ପୁଣି ଥରେ ଧମାକାଦାର ଏଣ୍ଟ୍ରି କରିବାକୁ ଯାଉଛନ୍ତି। ଅରିନ୍ଦମ ଓଡ଼ିଆ, ତାମିଲ, ବେଙ୍ଗଲୀ ଫିଲ୍ମ ନିଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। 2006 ମସିହାରେ ନିଜର ବ୍ଲକବଷ୍ଟର ଫିଲ୍ମ ପ୍ରେମଋତୁ ଆସିଲା ଜରିଆରେ ଏଣ୍ଟ୍ରି କରିଥିଲେ ଅରିନ୍ଦମ। ଏହି ଅଭିନେତା ଗୋଟେ ଫିଲ୍ମ ପାଇଁ ପାଖାପାଖି 15 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ତେବେ ରିପୋର୍ଟ ଅନୁସାରେ ଇସ୍କ ତୁହି ତୁ ଫିଲ୍ମ ପାଇଁ ଅରିନ୍ଦମ 15 ଲକ୍ଷ ଟଙ୍କା ନେଇଥିଲେ। ସେହିପରି ଟପ୍ 1 ରେ ଅଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ଓଲିଉଡ ଇଣ୍ଡଷ୍ଟ୍ରିର ଷ୍ଟାଇଲିଶ, ହଟେଷ୍ଟ ଓ ହ୍ୟାଣ୍ଡସମ୍ ଆକ୍ଟର ମଧ୍ୟରୁ ଜଣେ। ଅଲିଉଡ ଇଣ୍ଡଷ୍ଟ୍ରିରେ ଅନେକ ଫିଲ୍ମ କାମ କରିଥିବା ବେଳେ ଭାଇଜାନ, ବାଦଶାହ, କଳିଙ୍ଗ ଷଣ୍ଢ ଫିଲ୍ମ ପାଇଁ ବେଶ ଚର୍ଚ୍ଚାରେ ପରିସରକୁ ଆସିଥିଲେ ଅନୁଭବ। 2005 ମସିହାରେ ଫିଲ୍ମ ଆଇ ଲଭ୍ ୟୁ ଫିଲ୍ମ ପାଇଁ ବେଶ ପପୁଲାର ହୋଇଥିଲେ ଅନୁଭବ। ତେବେ ରିପୋର୍ଟ ଅନୁସାରେ ଫିଲ୍ମ କର୍ମ ପାଇଁ ପାଖାପାଖି 30 ଲକ୍ଷ ଟଙ୍କା ଚାର୍ଜ କରିଥିବେ ଅନୁଭବ। ସେଥିପାଇଁ ଅନୁଭବ ହେଉଛନ୍ତି ହଲିଉଡର ସବୁଠାରୁ ଅଧିକ ଟଙ୍କା ଇନକମ୍ କରୁଥିବା ଆକ୍ଟର। ତ ଫ୍ରେଣ୍ଡ ଆପଣମାନେ ଜାଣିଲେ କି ଟପ୍ 5 ଆକ୍ଟର ଯିଏ ହାଇଏଷ୍ଟ ପେଡ୍, ଯିଏ ଅଧିକ ଟଙ୍କା ନେଇଥାନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ତ ଫ୍ରେଣ୍ଡସ୍ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆଣିବି। ସେଥିପାଇଁ ଆପଣଙ୍କ ପାଖରୁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।